ଏହି ଦୁଇ ମହଲା କୋଠାଘର ଏବେ ନିଜ ଜାଗା ବଦଳାଇବା ଆରମ୍ଭ କରିଛି। ଆଗରୁ ଘରଟି ଯେଉଁଠି ଥିଲା ସେଠି ବର୍ଷା ପାଣି ଠୁଳ ହେବାରୁ ଘରକୁ ବାଧ୍ୟ ହୋଇ ତାର ଠିକଣା ପରିବର୍ତ୍ତନ ପାଇଁ ପଡ଼ୁଛି। ମଙ୍ଗଳବାଗର ଘର ମାଲିକ ପ୍ରଫୁଲ୍ଲ ଚୌଧୁରୀ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ନିର୍ମାଣ କରିଥିଲେ ଘର, ହେଲେ ନାଳଠାରୁ ଫୁଟେ ତଳକୁ ଘର ଥିବାରୁ ତଳ ମହଲା ଘର ଭିତରକୁ ପାଣି ପଶି ଆସୁଥିଲା। ଏତେ ଟଙ୍କାର ଘର ବ୍ୟବହାର ହୋଇପାରୁ ନଥିବାରୁ ଚିନ୍ତାରେ ଥିଲେ ପ୍ରଫୁଲ୍ଲ। ଘରର କୌଣସି କ୍ଷତି ନ ହୋଇ ଏହାକୁ ଉଚ୍ଚ କରାଯାଇପାରିବ ଜାଣିବା ପରେ ପ୍ରଫୁଲ୍ଲ ଜଗ୍ ରଡ୍ ସାହାଯ୍ୟରେ ଘରକୁ ଉଚ୍ଚା କରାଯିବା କାମରେ ଲାଗିଛନ୍ତି। ହରିୟାଣାର ଏକ ସଂସ୍ଥା ଏହାର ଦାୟିତ୍ୱ ନେଇଥିବା ବେଳେ ବିହାରର ଶ୍ରମିକମାନେ କାମରେ ନିୟୋଜିତ ହୋଇଛନ୍ତି। ଫେବୃଆରୀ 10ରୁ ଆରମ୍ଭ ହୋଇଛି କାମ, ମେ ମାସ ବେଳକୁ କାମ ସରିଯିବ ବୋଲି ଆଶା ବ୍ୟକ୍ତ କରିଛନ୍ତି ପ୍ରଫୁଲ୍ଲ। ସେ ଆକ୍ଚୁଆଲି କାମ ଆରମ୍ଭ ହେଲାଣି ଫେବୃଆରୀ 10 ତାରିଖରୁ, ଆଜିକି ଜଷ୍ଟ 2 ମାସ ହେଇଯିବ। ଏ 2 ମାସ ଭିତରେ 2 ଫୁଟ ଉଠିଛି, ଆଉ 1.5 ଫୁଟ ଉଠିବ, ଏବଂ 2 ଫୁଟ ଉଠିଲା ପରେ ତା ଉପରେ ଗୋଟେ ବିମ୍ ଦିଆହେବ, ରନିଂ ବିମ୍ ଗୋଟେ ଦିଆହେବ। ସେଇଟା ଆଟଲିଷ୍ଟ 20-25 ଦିନ ଖଣ୍ଡେ ଟାଇମ୍ ଲାଗିବ। ତେଣୁ ଆମେ ଆଶା କରୁଛୁ ମେ ଲାଷ୍ଟ ସୁଦ୍ଧା ଆମର ସବୁ କମ୍ପ୍ଲିଟ୍ କାମ ସରିଯିବ, ମାନେ ଉଠା କାମଟା ସରିଯିବ। ଘରଟି 3.5 ଫୁଟ ଉପରକୁ ଉଠିବ, କୌଣସି ଅଂଶ ଭଙ୍ଗା ନଯାଇ ଏଭଳି କରିବାର ଦାୟିତ୍ୱ ନେଇଛନ୍ତି ବିହାରର କୁଶଳୀ ଶ୍ରମିକମାନେ। ଗାଡ଼ି ମୋଟରର ଚକ ପଙ୍କ୍ଚର ହେଲେ ଯେଭଳି ଜଗ୍ ରଡ୍ ଲଗାଇ ପଙ୍କ୍ଚର ଠିକ୍ କରାଯାଏ, ଏଠି ସେହିଭଳି ଜଗ୍ ରଡ୍ ସାହାଯ୍ୟରେ ଉଠାଯାଉଛି ଘର। ଘର ଚାରିପଟୁ ଯତ୍ନର ସହିତ ଖୋଳିବା ପରେ ଲଗାଇ ଦିଆଯାଇଛି ଜଗ୍ ରଡ୍। ସମୁଦାୟ 250 ଜଗ୍ ରଡ୍ ଉପରେ ଭରା ହୋଇ ଛିଡ଼ା ହୋଇଛି ଘର। ଘରର ଏଭଳି ସ୍ଥାନ ପରିବର୍ତ୍ତନ ବେଳେ କାହାକୁ ସ୍ଥାନାନ୍ତର ହେବାକୁ ପଡ଼ିବେ, ଘର ଲୋକଙ୍କୁ ଭରସା ଦେବାକୁ ଶ୍ରମିକମାନେ ଉଠିଥିବା ଘର ତଳେ ବିଶ୍ରାମ ନେଇ ପ୍ରଯୁକ୍ତି ଉପରେ ଭରସା ଦେଇଛନ୍ତି। ଆମେ ଏଭଳି 100 ଘର ସଫଳତାର ସହିତ ଉଠାଇପାରିଛୁ ବୋଲି ନିୟୋଜିତ ଜଣେ ଶ୍ରମିକ କହିଛନ୍ତି। ତେଣେ ଘର ମାଲିକ କହିଛନ୍ତି ଯେ ଏଭଳି କାମ ପାଇଁ ପ୍ରତି ବର୍ଗ ଫୁଟ୍ ପିଛା 260 ଟଙ୍କା ହିସାବରେ ସମୁଦାୟ 25 ଲକ୍ଷ ଟଙ୍କା ଖର୍ଚ୍ଚ ଆସିବ। ୟେ ଟେକ୍ନୋଲୋଜି ତ ହମାରେ ଠିକେଦାର ହରିୟାନେ କା ହେଁ, ୱେ ଟେକ୍ନୋଲୋଜି ୱହି ଦିଏ ହେଁ। ହମ ଲୋକ ତ ସିର୍ଫ କାମ କରତେ କରତେ ହମ ଲୋକୋ କୋ ଭି ଟେକ୍ନୋଲୋଜି ମାଲୁମ ହୋ ଗୟା। ନାଇଁ କାମ କରନେ ମେଁ ହମ ଲୋକ କୋ କୋଇ ତକଲିଫ ନହିଁ ହୋତା ସାର୍ ଜୀ, ଲେକିନ କାମ ତ କଠିନ କା ହେ, ଡେଞ୍ଜରସ୍ ଭି ହେ, ଐସି ବାତ ନହିଁ ହେ କି ନହିଁ ହେ, କ୍ୟୁଁକି ଜମି ଘର କେ ନିଚେ ହମ ଲୋକ କାମ କରତେ ହେଁ, ତୋ ଡେଞ୍ଜର ତ ହେ, ଲେକିନ ହମ ଲୋକ ପ୍ରୋବ୍ଲେମ ଅବ ନହିଁ ହୋତା। ଧୀରେ ଧୀରେ କାମ କରକେ ହମ ଲୋକ 100 ଘର ମେଁ କାମ କରୁଛୁ। ମେଟେରିଆଲ୍ସ ସବୁ ଯେଉଁ ମେଟେରିଆଲ୍ସ କହିବାକୁ ଗଲେ ଆମର ଯେଉଁ ଆସୁଛି ଇଟା ବାଲି ଗୋଡ଼ି ଇଏ ପାଇଁ ବିମ୍ ପାଇଁକି ଆପଣଙ୍କର ସିମେଣ୍ଟ ରଡ଼ ଫଡ଼ ଇତ୍ୟାଦି ଇତ୍ୟାଦି ଯାହା ଦରକାର ସବୁ ଆମେ ସବୁ ଦେଉଛୁ। ତେଣୁ ଏସବୁ ମେଟେରିଆଲ୍ ସବୁ ଫିନିସିଂ ସହିତ ସେଇ 25 ଲାଗିଯିବ ବୋଲିକି ଆମେ ଅନୁମାନ କରୁଛୁ। ଜଳବନ୍ଦୀ ସମସ୍ୟା ପାଇଁ ଆଗରୁ ବଦଳୁଥିଲା ସଡ଼କର ନକ୍ସା, ହେଲେ ଏବେ ବଦଳିଛି କୋଠାଘରର ଠିକଣା। କଟକ ସହରବାସୀ ପ୍ରଥମ ଥର ପାଇଁ ଏମିତି ଜାଗା ବଦଳାଉଥିବା କୋଠାରେ ପ୍ରଯୁକ୍ତିର ଚମତ୍କାରିତାକୁ ପ୍ରତ୍ୟକ୍ଷ କରିଛନ୍ତି। କଟକରୁ କ୍ୟାମେରା ପର୍ସନ୍ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।